ଗୋଟେ ନାମମାତ୍ର ଚାଷୀର ଚାଷ ଯଦି ଚକଡ଼ା ପୋକ ଲାଗି ଏତିକିରି ଯଦି ନଷ୍ଟ ହେଇଗଲା ବେଲେ ସେ ଇମ୍ପ୍ରୁଭ୍ କେମିତି କରିପାରବା ଦେଖୁନ୍ ଆଜ୍ଞା, ଦେଖୁନ୍ ଦେଖୁନ୍ ପୁରା କ୍ଷେତ୍ର 50% ନୁକସାନ ହେଇଯାଇଛି, 50% ଆଉ ବାକିଟା ବି ଆଉ କିଛି ଇମ୍ପ୍ରୁଭ୍ ହେବାକେ ନାଇଁ ଲାଗ୍ବାର୍। ଦେଖୁନ୍ ପୁରା ଚକଡ଼ାର ପ୍ରାଦୁର୍ଭାବ, ସରକାର କିଛି ବ୍ୟବସ୍ଥା ନ କରବାର୍ ଏ ଚକଡ଼ାର ନିରାକରଣ ଲାଗି। ଚାଷୀ ଚାଷୀ କୁଲିକି କେବେ ଦେଖବାର୍ ନାଇଁ, ଖାଲି ପୋଷ୍ଟର ବ୍ୟାନର୍ଥି ପଇସା ଖର୍ଚ୍ଚା ହେଉଛି, ଆଉ ଯାତ୍ରା ଜନଜାଗରଣ ଯାତ୍ରା ପଦଯାତ୍ରା ଥି ପଇସା ଖର୍ଚ୍ଚା ହେଉଛି। ଚାଷୀକେ ଭଲ ବିହନ ଦରକାର, ଆଉ ତାର ଭଲ ସାର ଟିକେ ଦରକାର, ଆଉ ପାଣି ଦରକାର, ଆଉ କିଛି ନାହିଁ। ଦେଖୁନ୍ ହେଲେ କମସେ କମ୍ ମୌଳିକ ସୁବିଧା ତ ସରକାର ଯୋଗାବାର କଥା। ୟେଲୋ ହେଇଗଲାନ କଲର୍, ହଳଦିଆ ହେଇଗଲାନ, ଆଉ ସେ ମୂଲର କଲର୍କେ ଫିରବାରଟା ମୁସ୍କିଲ ହେ। ଦେଖୁନ୍ ପୁରା ନଷ୍ଟ ହେଇଯାଇଛି ଚାଷର ମଝି, ମଝି ପୁରା ପୁଆଲ ହେଇଗଲାନ, ଆଉ କିଛି ନୁହଁ। ମେରୁଦଣ୍ଡ ଭାଙ୍ଗିଗଲା ଚାଷୀର, ଆଜ ତ କେନ୍ସି କୃଷି ଅଧିକାରୀ ଭଟଲି ବ୍ଲକ୍କେ ଭଟଲି ବ୍ଲକ୍ କେ ପାହାତକୁ ନେଇ ପଡ଼େ ତାହେଲେ। ଦେଖୁନ୍ କୃଷି ଅଧିକାରୀ କି ଅନୁରୋଧ, ଇ ଉପରେ କିଛି ଗୋଟେ ବ୍ୟବସ୍ଥା କରିବା କଥା, ସରକାର କି ଅନୁରୋଧ କି ଚାଷୀକେ କ୍ଷତିପୂରଣ ମିଳୁ। ଧନ୍ୟବାଦ।